ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିଟି ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ମୋ ସାଙ୍ଗ ଅନୁଗୁଳରୁ ବସ୍ରେ ମୋ ପାଇଁ ଛତୁ ପଠେଇଛି, ସେ ପୁଣି ସ୍ପେଶିଆଲ ଛତୁ। ଆପଣ ଏ ଛତୁଟାର ନାଁ କହିଲେ ଦେଖି? ମୁଁ ତ ନିଜେ ବି ଜାଣିନି। ମାଟି ଛତୁ, ବାଲି ଛତୁ, କେତେ କ'ଣ କିଏ କାହାକୁ କହୁଛନ୍ତି। ଯାହା ବି ତା'ର ନାଁ ହଉ, ସେ ବହୁତ ଟେଷ୍ଟି ଖାଇବାରେ। ଆଜି ପର୍ଯ୍ୟନ୍ତ ଯେତେ ବି ଛତୁ ଖାଇଛନ୍ତି, ଏଇଟା ଖାଇଲେ ସବୁ ଭୁଲିଯିବେ। ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ କହିବି ପାରିବିନି। ଆପଣଙ୍କୁ ଯଦି କେଉଁଠି ପାଖାପାଖି ମିଳୁଛି ତ ଥରେ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ମୋ ସାଙ୍ଗ ମୋତେ କହିଥିଲା, ଭଲ କି ଛତୁକୁ ରଗଡ଼ି ରଗଡ଼ି ଗୋଟେ କଟନ୍ କପଡ଼ାରେ ଧୋଇବୁ, ନହେଲେ ବାଲି ଲାଗିବ ପାଟିକୁ। ମୁଁ ଫାଷ୍ଟ ଛତୁ ସବୁକୁ ଗୋଟେ ଜାଗାରେ ନେଇଗଲି, ତାକୁ ଗୋଟେ କଟନ୍ କପଡ଼ାରେ ରଗଡ଼ି ରଗଡ଼ିକି ତା ଦେହରୁ ସବୁ ବାଲି ଛଡ଼େଇଲି। ବହୁତ ବାଲି ଲାଗିଥାଏ ଛତୁରେ, ସେଗୁଡ଼ାକ ସବୁ ପାଟିକି ଲାଗିବ। ସେଥିପାଇଁ ଭଲ କି ପରିଷ୍କାର କରି ତା ଦେହରେ ଟିକେ ହଳଦୀ ଦେଇ ପାଣିରେ ବୁଡ଼େଇକି ତାକୁ ଆଉ ଥରେ ଧୋଇଦେଲି। ତାପରେ ତାକୁ ଭଲ କି ଚିପୁଡ଼ି ଆଣିବେ, ତା ଦେହରୁ ଯେମିତି ସବୁ ପାଣି ଛାଡ଼ିଯିବ। ତାପରେ ତାକୁ ହାତରେ ଗୋଟେ ଗୋଟେ କରି ଛଡ଼େଇବେ। ଆପଣ ଛୁରୀରେ ବି ଛଡ଼େଇ ପାରିବେ, ହାତରେ ବି ଛଡ଼େଇ ପାରିବେ। ଛଡ଼େଇ ସାରିଲା ପରେ ଗୋଟେ ଗୋଟେ ଜାଗାରେ ଟିକେ ଅଳ୍ପ ତେଲ ନେଇ କଡ଼େଇରେ ତା ଦେହରେ ଛତୁ ପକେଇ ତାକୁ ଭଲକି ଭାଜିଦେବେ। ଛତୁ ଟିକେ ଭଲସେ ଲୁଣ ହଳଦୀ ଦେଇ ଭାଜି ସାରିଲା ପରେ ତାପରେ ଆମେ ପ୍ରସ୍ତୁତ କରିବା। ମସଲାରେ ଆମେ ନେବା ସୋରିଷ ଟିକେ, ଜିରା ଟିକେ, ଧଳା ସୋରିଷ, ଶୁଖିଲା ଲଙ୍କା, ରସୁଣ, ଟମାଟୋ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଆଉ ଟିକେ କଡ଼େଇରେ ତେଲ ଦେଇ ସେ ମସଲା ଗୁଡ଼ାକ କଷିବା ଷ୍ଟାର୍ଟ କରିବେ। ଭଲସେ ମସଲା କଷି ହେଇଗଲା ପରେ ତାପରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇକି ଭଲସେ ପାଣି ଦେଇକି ଫୁଟେଇବେ। ତା ଦେହରେ ଛତୁ ପକାଇଦେବେ। ଏବେ ରେଡ଼ି ହେଇଯିବ ଆମ ଛତୁ ତରକାରୀ। ଖାଇବାକୁ ଯେତିକି ସୁନ୍ଦର, ମୋ ସାଙ୍ଗ ପଠେଇଥିଲା ବୋଲି ମୋତେ ଆହୁରି ସୁନ୍ଦର ଲାଗିଲା। ବହୁତ ଟେଷ୍ଟି ଲାଗେ। ମୁଁ ଥରେ ତା ଘରେ ଟ୍ରାଏ କରିଥିଲି, ସେଥିପାଇଁ ମୁଁ ବାରମ୍ବାର ତାକୁ କୁହେ ଯେ ଛତୁ ମିଳିଲେ ମୋତେ ଟିକେ ଦେବୁ, ମୋତେ ଟିକେ ଦେବୁ। ସେଥିପାଇଁ ସେ ସକାଳୁ ସକାଳୁ ଉଠିକି ମୋ ପାଇଁ ବସ୍ରେ ଛତୁ ପଠେଇଛି। ତାକୁ ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଥରେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। Thank you.